ଗୋଟେ କଥା କହିଥାନ୍ତି ଯେ कौनटा ତମେ ଯଦି ଖରାପ ନ ଭାବିବ ତାହେଲେ ମୁଁ ଗୋଟେ ଜିନିଷଟେ ମାଗିଥାନ୍ତି। तुम जिनस पत्र पाख रखबा मते को वाशरूम कोड अछि ସେଇଠି ବା ତାହେଲେ ଆସ ମୁଁ କହିବି ଆଉ। एहे रहा नहीं जाता तड़प ही ऐसी है ना। କଣ ହେଲା କଣ ହେଲା ପଡ଼ିଗଲ ଉଠ ଉଠ छाड़ मामा एत खसड़ाटी केमते हला ସେ ଛୁଆ ଗାଧେଇଛନ୍ତି କଣ ସାମ୍ପ ଗୁରା ଗଳି ପଡିଛି ଆଉ। एठी कोन ई करछि ଆରେ ସେ ଇଏ ବା ସାହୁ ଭାଉଜ ଇଏ ନିଶା ମରାଣା। ଆଚ୍ଛା ଇଏ କଣ କହିଲ ଆଗରୁ ଏଇ ରୁମ ରେ ରହୁଥିଲେ ବୁଝିଲ କି ସେ ଯୋଉ ଟୋକା ଫୋକା ଆସି ରାତି ଫାତିରେ ଡୁଙ୍ଗିଲେ ତ ତାଙ୍କୁ ସେ ସେଇଥିପାଇଁ ଏଠୁ ପଳେଇଛନ୍ତି ହେଲା କି। ସେ ମାଲିକ କାଳେ ଆସିବେ ରହିବେ ତାଙ୍କ ଫଟୋ ତାଙ୍କ ବାଟରେ ମରା ହେଇଛି ଆମେ କାହିଁ ତାକୁ ଛଡେଇବାକୁ ଯିବୁ। ଚାଲ